ପିଲାମାନେ ତୁମମାନଙ୍କୁ PM2 ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ ତୁମେମାନେ ଜାଣିଥିବ ଯେ ନବମ ଶ୍ରେଣୀ ପିଲାଙ୍କର FI2 ପରୀକ୍ଷା ଯେଉଁଟାକି ନଭେମ୍ବର ମାସର ଫାର୍ଷ୍ଟ ୱିକ୍ରେ ହେବ। ତେଣୁକରି ଏବେ ତ ଦଶହରା ଛୁଟି ଚାଲିଛି, ତେଣୁକରି ଦଶହରା ଛୁଟିରେ ଘରେ ରହିକି ସମୟ ଇଆଡ଼େ ସିଆଡ଼େ ଅତିବାହିତ ନକରି ଟିକିଏ ପାଠପଢ଼ା ପଢ଼ିବା ରିଭିଜନରେ ଟିକିଏ ମନ ଦେଲେ ନିଶ୍ଚିତ ଭାବରେ FI2 ପରୀକ୍ଷାରେ ତୁମେ ଭଲ ମାର୍କ ରଖିବ। ତେଣୁକରି ଆଜିର କ୍ଲାସ୍ରେ ଆମେ ଜୀବ ବିଜ୍ଞାନ ଯେଉଁ ଦ୍ୱିତୀୟ ଚାପ୍ଟର ରହିଛି ତା'ର କିଛି ସର୍ଟ କୋଶ୍ଚିନ୍ ମୁଁ ନେଇକି ଆସିଛି, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ରହିବ ପରୀକ୍ଷା ପାଇଁ FI2 ପରୀକ୍ଷା ପାଇଁ। ଏହି ସର୍ଟ କୋଶ୍ଚିନ୍ ଗୁଡ଼ାକ ଯଦି ରିଭିଜନ ପରିସର ଭିତରକୁ ନେବ ଏବଂ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ ଦେଖିବ ଭିଡ଼ିଓ ମାଧ୍ୟମରେ ତୁମ ସବୁତିକ ସର୍ଟ କୋଶ୍ଚିନ୍ ମନେ ହୋଇଯିବ। ଆଉ ଯଦି FI2ର ପ୍ରାକ୍ଟିସ୍ କୋଶ୍ଚିନ୍ ଦେଖିବାକୁ ଚାହୁଁଛ ତାହେଲେ ଯେଉଁ ପ୍ଲେଲିଷ୍ଟ ବନା ହେଇଛି 9th କ୍ଲାସ୍ ଏକ୍ଜାମ୍ ପ୍ରିପାରେସନ୍ FI2 ଏକ୍ଜାମ୍ ପ୍ରିପାରେସନ୍ର ପ୍ଲେଲିଷ୍ଟ, ସେ ପ୍ଲେଲିଷ୍ଟକୁ ଯିବ, ସେ ପ୍ଲେଲିଷ୍ଟରେ ତୁମେ ଅନ୍ୟ ସବୁ ଭିଡ଼ିଓ ପାଇଯିବ। ଠିକ୍ ଅଛି ପିଲେ, ଆସ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ପିଲେ ଦେଖ, 1 ନମ୍ବର ପ୍ରଶ୍ନ ଦେଇଛି, କାହା ଦ୍ୱାରା ଜୀବକୋଷର ନେଷ୍ଟି ଆବିଷ୍କୃତ ହୋଇଥିଲା। ପିଲେ ଭେରି ଭେରି ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍, କାହା ଦ୍ୱାରା ଜୀବକୋଷର ନେଷ୍ଟି ଆବିଷ୍କୃତ ହୋଇଥିଲା। ପିଲେ ମନେ ରଖିବ ରବର୍ଟ ବ୍ରାଉନ୍, କାହା ଦ୍ୱାରା ପିଲେ ରବର୍ଟ ବ୍ରାଉନ୍ ଦ୍ୱାରା ଜୀବକୋଷର ନେଷ୍ଟି ଆବିଷ୍କୃତ ହୋଇଥିଲା। 2 ନମ୍ବର ପ୍ରଶ୍ନକୁ ଯିବା, ଜୀବକୋଷର ଆବିଷ୍କାରକ କିଏ। ପିଲେ ଜୀବକୋଷର ଆବିଷ୍କାରକ କିଏ ବା କୋଷ କିଏ ଆବିଷ୍କାର କରିଥିଲେ, ନା ରବର୍ଟ ହୁକ୍। ମନେ ରଖିବ ଭେରି ଭେରି ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍, ରବର୍ଟ ହୁକ୍ କ'ଣ କରିଥିଲେ, ଜୀବକୋଷ ଆବିଷ୍କାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ 3 ନମ୍ବରକୁ ଯିବା, ଜୀବକୋଷରେ ଆଦିଜୀବକ ଅଛି ବୋଲି କେଉଁ ବୈଜ୍ଞାନିକ ଆବିଷ୍କାର କରିଥିଲେ। ପିଲେ ଦେଖ, ଜୀବକୋଷରେ ଆଦିଜୀବକ ଅଛି ବୋଲି ଆମର ବୈଜ୍ଞାନିକ ପୁର୍କିନ୍ଜୀ, କିଏ ପିଲେ ପୁର୍କିନ୍ଜୀ ଆବିଷ୍କାର କରିଥିଲେ। ପିଲେ ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର, ଏଇଟା ପିଲେ ପ୍ରଥମ ପେଜ୍ରେ ସବୁତିକ ପ୍ରଶ୍ନ ଏଇଟା ରହିଛି, ଏତିକ ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସବୁବେଳେ ପରୀକ୍ଷାରେ ଆସେ। ପିଲାମାନେ ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର, କୋଷ ସିଦ୍ଧାନ୍ତ କିଏ ବର୍ଣ୍ଣନା କରିଥିଲେ। ପିଲା ମନେ ରଖିବ କୋଷ ସିଦ୍ଧାନ୍ତ ସିଲ୍ଡନ୍ ଓ ସ୍କ୍ୱାନ୍, କିଏ ପିଲେ ସିଲ୍ଡନ୍ ଆଉ ସ୍କ୍ୱାନ୍ ନୁହଁ, ସେଇଟା ପିଲେ ସ୍ୱାନ୍। ବୁଝିପାରୁଛ କୋଷ ସିଦ୍ଧାନ୍ତ କିଏ ବର୍ଣ୍ଣନା କରିଥିଲେ, ସିଲ୍ଡନ୍ ଓ ସ୍ୱାନ୍। ପରବର୍ତ୍ତୀ ପ୍ରଶ୍ନ ପିଲେ 5 ନମ୍ବର ଦେଖ, କୋଷଗୁଡ଼ିକ ବିଭାଜନ କ୍ଷମ ବୋଲି କେଉଁ ଜୀବବିଜ୍ଞାନୀ ପ୍ରଥମେ ପ୍ରମାଣ କରିଥିଲେ। ପିଲେ ମନେ ରଖିବ କୋଷଗୁଡ଼ିକ ବିଭାଜନ କ୍ଷମ ବୋଲି ପ୍ରଥମେ ଭିର୍ଚୋ, କିଏ ପିଲେ ପ୍ରଥମେ ଭିର୍ଚୋ ପ୍ରମାଣ କରିଥିଲେ। ପିଲା ଆଜି ଇଭିନିଂରେ ମଧ୍ୟ ନବମ ଶ୍ରେଣୀ ପିଲାଙ୍କର ମ୍ୟାଥ୍ର ଗୋଟେ ଭିଡ଼ିଓ ଅପଲୋଡ଼ ହେବ, ତାକୁ ମଧ୍ୟ ରିଭିଜନ ପରିସର ଭିତରକୁ ନେବ। 2ଟି ଏକକୋଷୀ ଜୀବର ଉଦାହରଣ ଦିଅ। ପିଲେ 6 ନମ୍ବର ପ୍ରଶ୍ନ ପଡ଼ିଛି, 2ଟି ଏକକୋଷୀ ଜୀବ, ପିଲେ ବ୍ୟାକ୍ଟେରିଆ ଆଉ ଆଦି ପ୍ରାଣୀ, ବୁଝିପାରୁଛନ୍ତି ବ୍ୟାକ୍ଟେରିଆ ଆଉ ଆଦି ପ୍ରାଣୀ ହେଉଛନ୍ତି 2ଟି ଜୀବକୋଷର ଉଦାହରଣ, ଯେତିକ ଆମର ରହିଛନ୍ତି ଅଣୁଜୀବ ତାଙ୍କ ଭିତରେ ଯେକୌଣସି 2ଟି ଲେଖିବ। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର, ଜୀବନର ମୌଳିକ ଏକକ କାହାକୁ କୁହାଯାଏ। ପିଲେ ଜୀବ ନୁହଁ, ସେଇଟା ଜୀବନର ଲେଖା ହେଇଛି, ସେଇଟା ହେଉଛି ଜୀବର। ପିଲେ ଜୀବର ମୌଳିକ ଏକକ ହେଉଛି କ'ଣ, ନା ଜୀବକୋଷ। ପିଲେ ଜୀବକୋଷକୁ ଜୀବର କ'ଣ କୁହାଯାଏ, ମୌଳିକ ଏକକ କୁହାଯାଏ। 7 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଜୀବକୋଷ ବା କୋଷ ଲେଖିଲେ ବି ଚଳିବ। ବ୍ୟାକ୍ଟେରିଆ ଓ ନିରହ ଶୈବାଳ ଆଦିମାନଙ୍କର କୋଷ କି ପ୍ରକାର କୋଷ। ପିଲେ ତୁମେମାନେ ଜାଣିଥିବ ଯେ କୋଷ ହେଉଛି ଆମର କେତେ ପ୍ରକାର, ପ୍ରଥମେ ତ କୋଷ ଦୁଇ ପାଖରେ ଏମିତି ବ୍ୟକ୍ତ କରାଯାଇଛି, ଗୋଟେ ହେଉଛି ପ୍ରାକ୍ନେଷ୍ଟୀୟ କୋଷ, ଗୋଟେ ହେଉଛି କ'ଣ ଆମର ସୁନେଷ୍ଟୀୟ କୋଷ। ବୁଝିପାରୁଛ ବ୍ୟାକ୍ଟେରିଆ ଆଉ ନୀଳ ଶୈବାଳମାନଙ୍କର ସେମାନେ ହେଉଛନ୍ତି କ'ଣ, ପ୍ରାକ୍ନେଷ୍ଟୀୟ କୋଷ। ଆଉ ମଧ୍ୟ ଏମିତି ଗୋଟେ ବାହାରେ ବ୍ୟକ୍ତ କରାଯାଇଛି ଏକକୋଷୀ ଆଉ ବହୁକୋଷୀ, ତେଣୁକରି ଏଇଟା ଆମର ନେଷ୍ଟି ଆକାରରେ ଦେଇଛି। ତେଣୁକରି ବ୍ୟାକ୍ଟେରିଆ ନୀଳ ହେଲ୍ଥ ମନେ ରଖିବ ତାଙ୍କ କୋଷ କେଉଁ ଭଳିଆ, ନା ପ୍ରାକ୍ନେଷ୍ଟୀୟ କୋଷ। ପରବର୍ତ୍ତୀ ପ୍ରଶ୍ନ ଦେଖ ଦେଇଛି, ବହୁକୋଷୀ କବକ ପ୍ରାଣୀ ଆଉ ଉଦ୍ଭିଦମାନଙ୍କର କୋଷ, ଏମାନଙ୍କର କୋଷଟା ହେଉଛି ସୁନେଷ୍ଟୀୟ କୋଷ। ମାନେ ସୁନେଷ୍ଟୀୟ ମାନେ କୋଷ କ'ଣ, ନା ଏମାନଙ୍କ କୋଷରେ ନେଷ୍ଟି ରହିଛି, ନେଷ୍ଟି ଥିବା କୋଷକୁ ସୁନେଷ୍ଟୀୟ କୁହାଯାଏ ଆଉ ନେଷ୍ଟି ନଥିବା କୋଷକୁ ପ୍ରାକ୍ନେଷ୍ଟୀୟ କୋଷ କୁହାଯାଏ। ବୁଝିପାରିଲେ ପିଲେ, ବହୁକୋଷୀ କବକ ପ୍ରାଣୀ ଓ ଉଦ୍ଭିଦମାନଙ୍କର କୋଷ କି ପ୍ରକାର କୋଷ, ନା ସୁନେଷ୍ଟୀୟ କୋଷ। 9 ନମ୍ବର ପ୍ରଶ୍ନ ସରିଲା ପିଲେ ପରବର୍ତ୍ତୀ ପ୍ରଶ୍ନ ପିଲେ 10 ନମ୍ବରକୁ ଯିବା। ଦେଖ ପିଲେ 10 ନମ୍ବର ପ୍ରଶ୍ନ, ନେଷ୍ଟି ପରି ଆଉ 2ଟି କୋଷର ମୁଖ୍ୟ ଅଂଶର ନାମ କ'ଣ। ପିଲେ କୋଷ ମୁଖ୍ୟତଃ 3ଟି ଅଂଶକୁ ନେଇ ଗଠିତ, ଗୋଟେ ହେଉଛି କୋଷ ଝିଲି, ଆଉ ହେଉଛି ନେଷ୍ଟି, ତାପରେ ଆସୁଛି କୋଷ ଜୀବକ। ବୁଝିପାରୁଛ କୋଷ ଝିଲି, ନେଷ୍ଟି ଆଉ ଗୋଟେ କୋଷ ଜୀବକ। କୋଷ ଝିଲି ଯେଉଁଠି ରହୁଛି ସେଥିରେ ମଧ୍ୟ କୋଷ ଭିତ୍ତି ରହୁଛି, କୋଷ ଭିତ୍ତି ଆମର ଉଦ୍ୟମମାନଙ୍କର ଦେଖାଯାଏ, କୋଷ ଝିଲି ପ୍ରାଣୀ କୋଷରେ ଦେଖାଯାଏ। ବୁଝିପାରୁଛ ନା ନାହିଁ, କୋଷ ଝିଲି, କୋଷ ଜୀବକ, ନେଷ୍ଟି କୋଷର 3ଟି ମୁଖ୍ୟ ଅଂଶ, ତାକୁ ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନ 11 ନମ୍ବର ଦେଖ, ପ୍ରାଣୀ କୋଷର ବାହ୍ୟ ଆବରଣର ନାମ କ'ଣ। ପିଲେ ପ୍ରାଣୀ କୋଷର ବାହ୍ୟ ଆବରଣ ହେଉଛି କୋଷ ଝିଲି, ଯେଉଁଟା କହିଲି ପ୍ରାଣୀ କୋଷରେ ଦେଖାଯାଏ କ'ଣ, କୋଷ ଝିଲି। ସେହିଭଳି ଉଦ୍ଭିଦ କୋଷର ବାହ୍ୟ ଆବରଣ ନାମ ହେଉଛି କୋଷ ଭିତ୍ତି। ତା'ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ 12 ନମ୍ବର, ଉଦ୍ଭିଦ କୋଷର ବାହ୍ୟ ଆବରଣ ହେଉଛି କୋଷ ଭିତ୍ତି ଆଉ ପ୍ରାଣୀ କୋଷର ବାହ୍ୟ ଆବରଣ ହେଉଛି କୋଷ ଝିଲି। ମନେ ରଖିବ ପିଲେ, ଆପଣ ସବୁବେଳେ କୋଶ୍ଚିନ୍ ପରୀକ୍ଷାରେ ପଡ଼େ। 13 ନମ୍ବର ପ୍ରଶ୍ନ, ସାଧାରଣତଃ କୋଷ ଅଙ୍ଗିକାମାନଙ୍କୁ ଦେଖିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ। ସାଧାରଣତଃ କୋଷ ଅଙ୍ଗିକାକୁ ଦେଖିବା ପାଇଁ ପିଲେ ଇଲେକ୍ଟ୍ରୋନ ଅଣୁବୀକ୍ଷଣ ଯନ୍ତ୍ର, ଖାଲି ଅଣୁବୀକ୍ଷଣ ଲେଖିବନି, କ'ଣ ଲେଖିବ, ଇଲେକ୍ଟ୍ରୋନ ଅଣୁବୀକ୍ଷଣ ଯନ୍ତ୍ର ବ୍ୟବହାର କରାଯାଏ କୋଷ ଅଙ୍ଗିକାମାନଙ୍କୁ ଦେଖିବା ପାଇଁ। ପରବର୍ତ୍ତୀ ପ୍ରଶ୍ନ, କୋଷର ଶକ୍ତି ମୁଦ୍ରା କାହା କୁହାଯାଏ। ପିଲେ ATPକୁ କୋଷର ଶକ୍ତି ମୁଦ୍ରା କୁହାଯାଏ। ATPର ପୁରା ନାମ ହେଉଛି ଆଡିନୋସିନ୍ ଟ୍ରାଇଫସ୍ଫେଟ୍,
ट्राई फसफेट कोषर शक्ति मुद्रा क्या कह जाए एटीपी को आ कोषर शक्ति केन्द्र क्या कह जाए माइट्रोकोंड्रिया को कह जाए जोटा कि परवर्ती प्रश्न अच्छे देखिद परवर्ती प्रश्न अच्छी कोषर शक्ति केन्द्र किए पे कोषर शक्ति केन्द्र किए है आमर ना माइट्रोकोंड्रिया यहाँ तो बहुत सहज प्रश्न पे मन रखा आप क्वेश्चन आसे परीक्षा परवर्ती प्रश्न 16 नंबर समस्त उद्भिद और आदि प्राणी कोषर रसधानी कौन थाए पे देख समस्त उद्भिद दे प्राणी कोषर रसधानी कौन थाए ना तरल पदार्थ और द्रवण कौन थाए पे तरल पदार्थ और द्रवण थाए परवर्ती प्रश्न पे 17 नंबर जीवा देख 17 नंबर प्रश्न देती एककोशी आदि प्राणी कोषरे किए जल नियंत्रण करता है वेरी वेरी इंपोर्टेंट शॉर्ट क्वेश्चन पे यहाँ मन रखी एककोशी आदि प्राणी कोषरे संकोचिक धानी के पे संकोच रसधानी जोटा रही संकोचिक धानी मध्य कहते संकोच रसधानी जोटा रही कौन कै जल नियंत्रण कै परवर्ती प्रश्न 18 नंबर जीवा एककोशी आदि प्राणी कोषरे किए पाचन क्रिया साहय कै पे पाचन क्रिय साए कर खाद्य रसधानी बुझिपारे पे पाचन क्रिय किए साय कै खाद्य रसधानी जल नियंत्रण कर किए करे ना संकोचक रसधानी यहाँ मन रखा इंपोर्टाट क्वेश्चन परवर्त प्रश्न 19 नंबर जीवा कोषर एंडोप्लाज्मिक रेटिकुलम भितर कौन घटी थाए पे कोषर एंडोप्लाज्मिक रेटिकुलम भितर कौन घटी थाए पे मन रखिए एंडोप्लाज्मिक रेटिकुलम पुष्टिसार संश्लेषण होता है वेरी वेरी इंपोर्टेंट क्वेश्चन पे एंडोप्लाज्मिक रेटिकुलर कौन होता है पुष्टिसार संश्लेषण होता है परवर्ती प्रश्न पे 20 नंबर को जीवा देख 20 नंबर प्रश्न कौन रही उद्भिद कोषर थी गल्गी बॉडी नाम यहाँ वेरी वेरी इंपोर्टेंट शॉर्ट क्वेश्चन पे उद्भिद कोषर थी गल्गी बॉडी नाम हूँ कौन पे 20 नंबर प्रश्न देख डिक्टियोजम जोटा कि वेरी वेरी इंपोर्टेंट क्वेश्चन मन रखी उद्भिद कोषर थी गल्गी बॉडी नाम हूँ डिक्टियोजम परवर्ती प्रश्न 21 नंबर जीवा उद्भिद कोषर थी डिक्टियोजम कोषवर्ती निर्माण सह अन्य क्यों कार्यटी संपादन करथाय पिला माने देख उद्भिद कोषर जो डिक्टियोजम रही से कोषवर्ती निर्माण करिबा सह आ गोटे गुरुत्वपूर्ण काम करथाय सेटा होची एंजाइम क्षरण करथाय कौन करथाय पिले एंजाइम क्षरण तले डिक्टियोजम रो दुईट काम गोटे होची कोषवर्ती निर्माण करिबो आ गोटे कौन करिबो एंजाइम क्षरण करिबो परवर्ती प्रश्न जीवा 22 नंबर देख जो एकक सूत्र में पंच अंगारक विशिष्ट सर्करा और जबखारी जबखारकीय क्षारक थाए ताक कौन कह जाए तो देख ताक कहुए न्यूक्लियोसाइड मन रखा कौन कहती न्यूक्लियोसाइड कहती 22 नंबर प्रश्न सठिक उत्तर हो कौन ना न्यूक्लियोसाइड कहती परवर्ती प्रश्न पे देख 23 नंबर जीवा न्यूक्लियोसाइड सह फसफेट संचित हेले ताकु कौन कुआ जाए पिले मन रखिबो न्यूक्लियोसाइड सह जो फसफेट मिसी जीवो सेटा है जो न्यूक्लियोटाइड कौन है जीवो न्यूक्लियोटाइड है जीवो बुझिपाल पिले जो न्यूक्लियोसाइड सहित फसफेट मिसी जीवो सेटा न्यूक्लियोटाइड है जीवो वेरी वेरी इंपोर्टेंट क्वेश्चन पिले मन रखिबो परवर्ती प्रश्न 24 नंबर जीवा देख क्यों प्रकार कोषरे डीएनए अणुगुड़िक क्रोमोजोम भितर संगठित रही था पिले देख जैसे डीएनए अणुगुड़िक क्रोमोजोम भितर संगठित होकर रही था कौ कोषरे ना सुनिष्टीय कोषरे पिले 24 नंबर देख कौन उत्तर हम सुनिष्टीय कोषरे डीएनए अणुगुड़िक क्रोमोजोम भितर संगठित हो रही था परवर्ती प्रश्न 25 नंबर जीवा 25 नंबर प्रश्न देख क्रोमोजोम गुड़िक दुईट एकक सूत्र मध्य क्यों अंश द्वारा संस्थित होता पिले क्रोमोजोम गुड़िक दुईट एकक सूत्र मध्य सेंट्रोमियर क्या द्वारा पिले सेंट्रोमियर द्वारा संचित हो रही था पिले आज 25 क्वेश्चन डिस्कसन कली नेक्स्ट क्लास आज 25 क्वेश्चन डिस्कसन करदे ए विषय जहाँ कि प्रायत सर्ट क्वेश्चन अच्छे सबुदी का कवर हो एफ टू तुम भल मार्क रही पूर्व भिडियो गुड़िक देख न प्ले लिस्ट को जो नचे ना ये भिडियोर एंड स्क्रीन तुम्हें पाइव ठीक अच्छे पे मैंने रोचे आउ एक क्लास भेट हाँ से समस्त विदाय।